ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ। ଏଥିପାଇଁ ଚଳଚଞ୍ଚଳ ଉଠିଛି ବିଭିନ୍ନ ଶିକ୍ଷାନୁଷ୍ଠାନ, ଖୁସିର ଲହର ବର୍ତ୍ତମାନ ସେଠି ବର୍ତ୍ତମାନ ଦେଖିବାକୁ ମିଳିଛି। ସମସ୍ତେ ମିଠା ଖୋଉଛନ୍ତି ପରସ୍ପରକୁ, କିଏ ପୁଷ୍ପଗୁଚ୍ଛ ଦେଇକି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଏବଂ ଏହାରି ଭିତରେ କିଛି ପିଲାମାନେ ଯେଉଁମାନେ ଅଧିକ ମାର୍କସ୍ ମଧ୍ୟ ରଖୁଛନ୍ତି, ଯାହାକୁ ଟପର ବୋଲି ବର୍ତ୍ତମାନ ଆଶା କରାଯାଉଛି ଯେ କେଉଁ ଶିକ୍ଷାନୁଷ୍ଠାନରେ କିଏ ଟପର ହେଇଛି ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ତା ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବାଣିଜ୍ୟରେ ଥରେ ଭଲ ନମ୍ବର ରଖିଛନ୍ତି, ଏବଂ ରେଭେନ୍ସା ଜୁନିୟର କଲେଜରେ ମଧ୍ୟ ସେମାନେ ଛାତ୍ରଛାତ୍ରୀ ଏବଂ କଲେଜ ଛକରେ ଥିବା ଏକ ଶିକ୍ଷାନୁଷ୍ଠାନରେ ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି, କୋଚିଂ ମଧ୍ୟ ନେଉଥିଲେ। ତ ଏଇ ଯେଉଁ ମାର୍କ ସେମାନେ ରଖିଛନ୍ତି ତାକୁ ନେଇକି କେତେ ସେମାନେ ଖୁସି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା। ଏବଂ ଆମ ସହିତ ଅଛନ୍ତି ଛାତ୍ର ଜଣକ, ଆପଣ କେଉଁ କଲେଜରେ ପଢ଼ୁଥିଲେ ଏବଂ କେତେ ମାର୍କ ରଖିଛନ୍ତି? ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି, ମୁଁ 94% ରଖିଛି। ମୋ ନାଁ ସାର୍ଥକ ମହାନ୍ତି। ଆଜ୍ଞା, ଏଇ ଯେଉଁ 94% ଆପଣ କୋଚିଂ ରଖିଛନ୍ତି, କେତେ ଏକ୍ସପେକ୍ଟ କରିଥିଲେ ମାର୍କ ଆପଣ ମିଳିବ ବୋଲି? ମୁଁ ଏକ୍ସପେକ୍ଟ କରିଥିଲି 92-93-94 ପାଖାପାଖି ରହିବ, ଯାହା ହଉ ରହିଛି, ଯେତିକି ଆଶା କରିଥିଲି ସେତିକି ରହିଛି, ତ ମୁଁ ଏପାଇଁ ବହୁତ ଖୁସି। ପରିଶ୍ରମ କେତେ ଘଣ୍ଟା କରିଥିଲେ ପାଠ ପଢ଼ିବା? ପରିଶ୍ରମ ଦିନକୁ 6-8 ଘଣ୍ଟା କରେ, ତ ପରିଶ୍ରମ ଅନୁସାରେ ଲାଗୁଥିଲା, ମାନେ ଯେତିକି ମାନେ ପରିଶ୍ରମ କରିଥିଲି ସେଇ ଅନୁସାରେ ମୋତେ ଫଳ ମିଳିଛି। ଯେହେତୁ ଆପଣ ଜାଣିଥିବେ ଗତଥର ପରୀକ୍ଷା ମଧ୍ୟ ପିଲାମାନେ ପରୀକ୍ଷା ମଧ୍ୟ ହୋଇନଥିଲା, ଏବଂ ସେମାନଙ୍କୁ ଯେଉଁ ପ୍ରିଭିୟସ୍ ମାର୍କ ସେମାନେ କମ୍ପାଇଲ୍ କରିକି ମଧ୍ୟ ରେଜଲ୍ଟ ମିଳିଥିଲା, କିନ୍ତୁ ଚତୁର୍ଥର ଆପଣମାନେ ପରୀକ୍ଷା ଦେଲେ ଏବଂ ଆରମ୍ଭରୁ ଆପଣ ଅନଲାଇନ୍ କ୍ଲାସ୍ ମଧ୍ୟ କରିଥିଲେ, ଏହାରି ଭିତରେ କେତେ ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କୁ? ଅନଲାଇନ୍ କ୍ଲାସ୍ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ତଥାପି ଆମର ଶର୍ମା ସାର୍ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ିବା ବହୁତ କଷ୍ଟଦାୟକ ଥିଲା, ତଥାପି ଶର୍ମା ସାର୍ ଆମକୁ ଅନଲାଇନ୍ରେ ବହୁତ ଭଲ ଭାବରେ ସୁରୁଖୁରୁ ଭାବରେ କୋର୍ସ କଭର କରିକି ଭଲସେ ପାଠ ପଢ଼ିଛନ୍ତି, ସେଇଥିପାଇଁ ତାହାକୁ ବି ମୁଁ ବହୁତ ଶୁଭକାମନା ଧନ୍ୟବାଦ ଜଣାଇ ଚାହେଁ। ଧନ୍ୟବାଦ। ଆପଣଙ୍କ କେମିତି ସହଯୋଗ ମିଳିଥିଲା ଘର, କଲେଜ ଏବଂ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ? ଘର ପିତାମାତା ବହୁତ ସହଯୋଗ କରିଥିଲେ, ପାଠପଢ଼ା ଟାଇମ୍ରେ ସେମାନେ ଷ୍ଟଡି ରୁମ୍କୁ ଜମା ଆସୁନଥିଲେ, ତ ମୋର ମାନେ କନଷ୍ଟାଣ୍ଟଲି ମୋର ପାଠ ପଢ଼ୁଥିଲି। ଶିକ୍ଷା ଶର୍ମା ସାର୍, ଆମର ଇନଷ୍ଟିଚ୍ୟୁଟ୍ ଶର୍ମା ଏକାଡେମୀ ଇନଷ୍ଟିଚ୍ୟୁଟ୍ର ଶର୍ମା ସାର୍, ସିଏ ତାଙ୍କର ବହୁତ ସହଯୋଗ ରହିଛି, ସିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବହୁତ ସହଯୋଗ କରିଛନ୍ତି। ଆମର କଲେଜ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସାର୍ ପ୍ରଦୀପ ସାର୍, ସବୁ ଟିଚର୍ସ ମାନେ ସେମାନେ ବି ତାଙ୍କର ବି ବହୁତ ସହଯୋଗ କରିଛନ୍ତି। କମର୍ସରେ 94% ରଖିବା ଇଜ୍ ନଟ୍ ଇଜି ଜବ୍, ଯାହାକୁ କହିବା ସହଜ କଥା ନୁହେଁ, କିନ୍ତୁ ଆପଣ ଯେଉଁ 94% ରଖିଛନ୍ତି, ଏଇ ଯେଉଁ ଶ୍ରେୟ ଆପଣ କାହାକୁ ଦେବେ ଏତେ ପରସେଣ୍ଟେଜ୍ ମାର୍କ ରଖିଲେ? ଆହାର ଶ୍ରେୟ ମୋର ପିତାମାତା ଗୁରୁ ଗୁରୁଜନମାନଙ୍କୁ ଦେବି, ଖାସ କରିକି ଶର୍ମା ସାର୍, ସେ ବହୁତ ସାହାଯ୍ୟ କରିଛନ୍ତି, ଶେଷ ମୁହୂର୍ତ୍ତ ଆପଣ ସାହାଯ୍ୟ କରନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ କରିବି। ପାଠପଢ଼ା ଏଇ ଯେଉଁ ରହିଛି, ଆପଣ ଯେତେବେଳେ କହୁଛନ୍ତି ଆପଣ ଯେଉଁ ପରିଶ୍ରମ କରିଥିଲେ, ଯେତେବେଳେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମାର୍କ ମଧ୍ୟ ମିଳିଛି, ଏବଂ ଆଶା ମଧ୍ୟ ସମସ୍ତଙ୍କୁ ରହିଥାଏ ଯେ ମୁଁ ଯେତିକି ପରିଶ୍ରମ କରିଛି, ପରୀକ୍ଷା ଦେଇଛି, ସେତିକି ଅନୁସାରେ ମଧ୍ୟ ମାର୍କ ମିଳିବ, ଆପଣଙ୍କୁ ମଧ୍ୟ ସେହି ଅନୁସାରେ ମାର୍କଟା ମିଳିଛି। ଫ୍ୟୁଚର୍ରେ ଯେତେବେଳେ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଯେହେତୁ ଏଇଟା ହେଉଛି ଆପଣ ଭବିଷ୍ୟତଙ୍କର ବା ଭବିଷ୍ୟତର ଦ୍ୱିତୀୟ ପାହାଚ ଯାକ କୁହାଯାଉଛି, ଦ୍ୱିତୀୟ ପାହାଚ ଆପଣ ମଧ୍ୟ ବର୍ତ୍ତମାନ କ୍ରସ୍ କରିସାରିଲେଣି, ତ କ'ଣ ଏମ୍ ରଖୁଛନ୍ତି ଫ୍ୟୁଚର୍ କରିବା ପାଇଁ? ମୁଁ +2 ପରେ ଭାବିଛି +3 BCOM କରିବି, ତା ସହିତ ଚାର୍ଟାର୍ଡ ଆକାଉଣ୍ଟ ସିଏ କରିବି। ଚାର୍ଟାର୍ଡ ଆକାଉଣ୍ଟ କରିବେ, ଏଭଳି ଭାବରେ ଲକ୍ଷ୍ୟ ରଖୁଛନ୍ତି ଜଣେ ଛାତ୍ର ଯିଏକି ବାଣିଜ୍ୟରେ ବା କମର୍ସରେ 94% ରଖୁଛନ୍ତି। ଆମ ସହିତ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। କ'ଣ ଆପଣଙ୍କ ନାଁ? ସ୍ୱାଗତିକା ସାହୁ। କେଉଁ କଲେଜରେ ପଢ଼ୁଥିଲେ ଆପଣ? ରେଭେନ୍ସା ଜୁନିୟର ହାଇ ସ୍କୁଲ। କେତେ ମାର୍କ ରଖୁଛନ୍ତି ଚତୁର୍ଥ ଥର ଆପଣ? ମୋର ଅଛି 548, 91.33%। କେତେ ଏକ୍ସପେକ୍ଟ କରିଥିଲେ ଆପଣ ମାର୍କ ରଖିବେ? 90% ଏକ୍ସପେକ୍ଟ କରିଥିଲି, ଆଣ୍ଡ ଯାହା ବି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ। ଯେତେବେଳେ ଆମେ ବିଭିନ୍ନ ପିଲାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେଉଛୁ, ଯେଉଁମାନେ +2 ରିଜଲ୍ଟ ଯେଉଁମାନେ ଭଲ ହେଇଛି, ଯେଉଁମାନେ କମର୍ସ କି ସାଇନ୍ସରେ ଭଲ ମାର୍କ ରଖୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକି ମାର୍କ ମଧ୍ୟ ଆପଣଙ୍କୁ ମିଳିଛି, ଆପଣଙ୍କୁ ମଧ୍ୟ ସେତିକି ମିଳିଲେ ଆପଣ ଖୁସି ଅଛନ୍ତି? ଆଜ୍ଞା ଆଜ୍ଞା, ବହୁତ ଖୁସି। କେତେ ପରିଶ୍ରମ କରିଥିଲେ ଆପଣ? 5-6 ଘଣ୍ଟା ତ ପରିଶ୍ରମ କରିଥିଲି। ଯେହେତୁ ଆପଣ ଗୋଟିଏ କଥାରେ ଖୁସି ଥିବେ ଯେ ଏଥର ମଧ୍ୟ ଛାତ୍ରମାନଙ୍କ ଠାରୁ ଆଗରେ ଅଛନ୍ତି ଛାତ୍ରୀମାନେ, ମାନେ ଯେଉଁ କହୁଛନ୍ତି ଯେଉଁ ପାସ୍ ପରସେଣ୍ଟେଜ୍ ରହିଛି, ପାସ୍ ପରସେଣ୍ଟେଜ୍ରେ ପ୍ରତି ବର୍ଷ ଛାତ୍ରମାନଙ୍କ ଠାରୁ ଆଗରେ ଛାତ୍ରୀମାନେ ଥାନ୍ତି, ଚଳିତ ଥର ବା ବର୍ତ୍ତମାନ ବି ଛାତ୍ରଙ୍କ ଠାରୁ ଆଗରେ ଅଛନ୍ତି ଛାତ୍ରୀମାନେ, ଏବଂ ସେମାନଙ୍କ ରେଜଲ୍ଟ ମଧ୍ୟ ଭଲ ହେଇଛି, ଆପଣ ମଧ୍ୟ ଜଣେ ଛାତ୍ରୀ ଅଛନ୍ତି, ଖୁସି ତ ନିହାତି ଭାବରେ ଥିବେ? ଆଜ୍ଞା, ବହୁତ ଖୁସି ଅଛି। କ'ଣ ଫ୍ୟୁଚର୍ ପ୍ଲାନ୍ ରଖୁଛନ୍ତି କରିବା ପାଇଁ? BCOM ତ କରିବି ଭାବିଛି, ଆଣ୍ଡ ଦେନ୍ ତା ସାଙ୍ଗରେ ବ୍ୟାଙ୍କିଂ ବି କରିବା ପାଇଁ ଭାବିଛି। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣମାନେ ଆଡ଼ମିସନ୍ ନେଇଥିଲେ ନୂଆ ନୂଆ +2 ପାଇଁ, ସେତେବେଳେ ମଧ୍ୟ କୋଭିଡ୍ ମହାମାରୀ, କରୋନା ମହାମାରୀ ଜୋରଦାର ଚାଲିଥିଲା, ଲକଡାଉନ୍ ସଟ୍ଡାଉନ୍ ଉଭୟ ମଧ୍ୟ ହେଉଥିଲା, ପାଠପଢ଼ା କେମିତି ସେତେବେଳେ ଆପଣମାନଙ୍କୁ? ସାର୍ ତ ବହୁତ ଭଲ ଭାବରେ ପଢ଼ାଉଥିଲେ, ଆଣ୍ଡ ଅନଲାଇନ୍ କ୍ଲାସେସ୍ ବି ହେଉଥିଲା, ଅନଲାଇନ୍ କ୍ଲାସେସ୍ରେ ସାର୍ ବହୁତ କୋପରେଟ୍ କରୁଛନ୍ତି ଆମକୁ, ଆଣ୍ଡ ବହୁତ କନସେପ୍ଟ କ୍ଲିୟର୍ ବି କରୁଛନ୍ତି, ବହୁତ ମାନେ କିଛି ବି ଆମ ଡିଫିକଲ୍ଟିଜ୍ ଫେସ୍ କରିବା ପାଇଁ ପଡ଼ିଲାନି, ତ
ସବୁ କିଛି କ୍ରେଡିଟ୍ ଯାଉଛି ସାର୍ଙ୍କ ପାଖକୁ ଅଭିୟସ୍ଲି ଆଣ୍ଡ ପ୍ୟାରେଣ୍ଟସ୍କୁ ବି। ପିଲାମାନଙ୍କ ପ୍ରତି କେନ୍ଦ୍ର ଥିଲା କିଛି ତାଙ୍କର ଶିକ୍ଷକ ବା ଗୁରୁ ଅଛନ୍ତି ଶର୍ମା ସାର୍ ଯାହାଙ୍କ ନାଁ ପିଲାମାନେ କହୁଛନ୍ତି ଏବଂ ଯେହେତୁ ଏଇ ଯେଉଁ ଦୁଇ ଛାତ୍ରଛାତ୍ରୀମାନେ ଥିଲେ ସେମାନେ ରେଭେନ୍ସା ଜୁନିୟର କଲେଜରେ ମଧ୍ୟ ଥିଲେ ଏବଂ ତାଙ୍କର କିଛି ଯେଉଁ କୋଚିଂ ସେଣ୍ଟର କୋଚିଂ ନିଅନ୍ତି ତାଙ୍କର ଶିକ୍ଷକ ମଧ୍ୟ ଅଛନ୍ତି ତାଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ କେତେ ଘଣ୍ଟା ପରିଶ୍ରମ କରିଥିଲେ ସେ କିଭଳି ଭାବରେ କେଉଁ ଫର୍ମୁଲାରେ ପିଲାମାନଙ୍କୁ ପାଠ ପଢ଼ୁଥିଲେ। ସାର୍ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍ କୁ। ସର୍ବପ୍ରଥମେ ଆପଣଙ୍କୁ ଅଭିନନ୍ଦନ କି ଆପଣଙ୍କର ଛାତ୍ରଛାତ୍ରୀମାନେ ଇନଷ୍ଟିଚ୍ୟୁଟ୍ରୁ ଭଲ ମାର୍କ ମଧ୍ୟ ରଖିଛନ୍ତି। କେତେ ପରିଶ୍ରମ ଆପଣ ସେମାନଙ୍କଠାରୁ କରୁଥିଲେ, କେଉଁ କେଉଁ ଫର୍ମୁଲା ସେମାନଙ୍କୁ ପାଠ ପଢ଼ୁଥିଲେ, ଖାସ କରିକି କରୋନା ମହାମାରୀ ସମୟରେ? ଯେତେବେଳେ ସେମାନେ ଆଡ଼ମିସନ୍ କଲେ ସେତେବେଳେ ପିଓରଲି ଅନଲାଇନ୍ ସିଷ୍ଟମ୍ ଥିଲା। କଲେଜର କଣ୍ଡିସନ୍ ସହିତ ଇନଷ୍ଟିଚ୍ୟୁଟ୍ ପ୍ଲସ୍ ସୋସାଇଟିର ଯେଉଁ କଣ୍ଡିସନ୍ ଥିଲା ସେତେବେଳେ ଅନଲାଇନ୍ ମୋଡ଼୍ରେ ତାଙ୍କୁ ଆଣିକି ଟେକ୍ଅପ୍ କରିକି ଆଗେଇ ନେବା ଇଟ୍ ଇଜ୍ ଭେରି ହର୍କୁଲିଆନ୍ ଟାସ୍କ ଥିଲା। ତଥାପି ସେ ପ୍ରିକାରିୟସ୍ କଣ୍ଡିସନ୍ ଭିତରେ ଅନଲାଇନ୍ରେ ପଢ଼େଇବା, ଅନଲାଇନ୍ ମୋଡ଼୍ରେ ଟେଷ୍ଟ କରେଇବା ଏବଂ ତାଙ୍କ ଗାର୍ଡିଆନ୍ମାନଙ୍କ ସହିତ ଟଚ୍ଅପ୍ରେ ଆସିବା, ରେଗୁଲାର ଭିଜିଟ୍ ଆଣ୍ଡ ଟଚ୍ଅପ୍ ଏବଂ ଘଣ୍ଟାରୁ ଘଣ୍ଟା ଧରିକି ତାଙ୍କୁ ବସେଇବା, ବିଭିନ୍ନ ପ୍ରକାର ଟେଷ୍ଟ ପ୍ୟାଟର୍ନ ଚେଞ୍ଜ କରିକି କରେଇବା। ତାପରେ ଲାଷ୍ଟ 6 ମନ୍ଥସ୍ 5 ମନ୍ଥସ୍ ଯେତେବେଳେ ସେମାନେ ଅଫ୍ଲାଇନ୍ ମୋଡ଼୍କୁ ଆସିଲେ ମୋତେ ଆଉ ଟିକିଏ ଟ୍ରାକ୍ କରିବାକୁ ତାଙ୍କୁ ସୁବିଧା ହେଲା। ସେଇଠି 2-3 ଘଣ୍ଟା ଡେଲି ଟଚ୍ କରିକି ତାଙ୍କୁ ବସେଇବାକୁ ପଡ଼ିଲା ଏବଂ ଡିଫରେଣ୍ଟ ଆଙ୍ଗେଲ୍ରୁ, ସାମ୍ପଲ୍ ପେପର୍ରୁ, 5-3 ବହିରୁ ଡିଫରେଣ୍ଟ କୋଶ୍ଚିନ୍ସ ଦେଇ ଚେଷ୍ଟା କରାଯାଇଥିଲା। ଲାଗୁଥିଲା ଭଲ କରିବେ, ଫିର୍ ବି ଭଲ ରେଜଲ୍ଟ କରିଛନ୍ତି। ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ ଆପଣ କ'ଣ ଏକ୍ସପେକ୍ଟ କରିଥିଲେ ପିଲାମାନେ କେତେ ମାର୍କ ରଖିବେ ଏବଂ ଆପଣ ଯେଉଁ ହିସାବରେ ପିଲାମାନଙ୍କ ପରିଶ୍ରମ କରୁଥିଲେ ବା ପିଲାମାନେ ପରିଶ୍ରମ ମଧ୍ୟ କରିଥିଲେ, ଆପଣ ତାଙ୍କୁ ଯେଉଁ କୋଚିଂ ଦେଉଥିଲେ ସେ ଅନୁସାରେ ଆପଣଙ୍କ ପିଲାଙ୍କୁ ମାର୍କ ମିଳିଛି? ହଁ, ମାର୍କ ସେମାନେ ଠିକ୍ସେ ପାଇଛନ୍ତି, କାରଣ ମୋର ଏକ୍ସପେକ୍ଟେସନ୍ ଯାହା ଥିଲା 560+ ସ୍କୋରିଂ ହେବ। 2 ପିଲା ମୁଁ ଭାବୁଥିଲି, ବଟ୍ ଗୋଟେ ପିଲା ତଥାପି ସ୍କୋରିଂ କରିଛି, ଫିର୍ ବି ଠିକ୍ ରେଜଲ୍ଟ ଅଛି। ବର୍ତ୍ତମାନ ଜଣାପଡ଼ୁଛି ପୁରା ଓଡ଼ିଶାରେ ଯେତିକି ପିଲା ମାର୍କ ବର୍ତ୍ତମାନ ପାଇଛନ୍ତି ଯୁକ୍ତ 2 ବାଣିଜ୍ୟରେ ହାଇଏଷ୍ଟ ମାର୍କ 94% ଯାଇଛି ବୋଲି ଆମେ ଚିନ୍ତା କରୁଛୁ ଏବଂ ଆପଣଙ୍କ ଛାତ୍ର ଜଣ ମଧ୍ୟ ଜଣେ ରହୁଛନ୍ତି, ଭାବୁଛନ୍ତି ଟପର୍ ମଧ୍ୟ ହେଇଥିବେ ଆପଣ? ମୁଁ ବୋଧହୁଏ ରେଭେନ୍ସାର ଇଏରୁ ଯାହା ଦେଖୁଥିଲି ଯେ 564 ଟପ୍ ଅଛି, ତା ସହିତ ଆଉ ଗୋଟେ ପିଲା କିଏ ଅଛି 564 ହାଏଷ୍ଟ ଅଛି, ମେ ବି ପ୍ରୋବାବ୍ଲି, ଆଇ ଆମ୍ ନଟ୍ ସିଓର, କିନ୍ତୁ 564 ମାର୍କଟା ବୋଧହୁଏ ଓଡ଼ିଶା ଟପ୍ କଲା ଭଳିଆ ଫିଲ୍ ହେଉଛି। ସମସ୍ତଙ୍କ ଆଶା ଖୁସି ଏବଂ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଯେଉଁମାନେ ତାଙ୍କର ଶିକ୍ଷକ ଅଛନ୍ତି, ଯେଉଁମାନେ ତାଙ୍କୁ ଶିକ୍ଷା ପ୍ରଦାନ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଖାସ୍ କରିକି ସେମାନେ ଯେଉଁ ଆଶାନୁରୂପ ଯେଉଁ ମାର୍କ ସେମାନେ ଆଶା କରିଥିଲେ ତାହା ମଧ୍ୟ ସେମାନଙ୍କୁ ମିଳିଛି। ନିଜ ଭବିଷ୍ୟତ କଥା କହିଛନ୍ତି, କାହିଁକିନା ଏହା ହେଉଛି ତାଙ୍କର ଭବିଷ୍ୟତର ଦ୍ୱିତୀୟ ପାହାଚ ଯାହାକୁ ସେମାନେ ଅଲରେଡ଼ି ଅତିକ୍ରମ କରିସାରିଛନ୍ତି ଏବଂ ଆଗାମୀ ସମୟ କିପରି ଭାବରେ ତାଙ୍କର ଭଲରେ ଗଢ଼ୁ, ସେମାନେ ଯାହା ଚିନ୍ତା କରୁଛନ୍ତି, ଯାହା ସେମାନେ ଭବିଷ୍ୟତ କରିପାରିବେ ତାହା ସେମାନଙ୍କର ପୂରଣ ହେବ ବୋଲି ଆମେ ସମସ୍ତେ ମଧ୍ୟ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଏବଂ ସମସ୍ତେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହିତ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।